ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ଶ୍ରମ ନ ଲାଗଇ। ଭ୍ରମୀଣ ପ୍ରାଣୀ ଯେବେ ପାଇ ପୁଣି ଭ୍ରମନ୍ତି ତାହା ଖାଇ। ଏଣୁ ମୁକୁନ୍ଦ ପାଦ ଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ଅର୍ଥାତ୍ ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ଯେ ବ୍ୟକ୍ତି ଆଗର କର୍ମର ଫଳ ଉପଭୋଗ କରେ ସେ ସୁଖ ଅନୁଭବ କରେ ଓ ତାଙ୍କର ଜୀବନ ଭ୍ରମଣରେ କୌଣସି କ୍ଷୁଦ୍ର ଶ୍ରମ ଲାଗେ ନାହିଁ। ତଥାପି ସଦା ମୁକୁନ୍ଦ ପାଦଗତେ ଭଜନ କରୁଥିବା ପ୍ରାଣୀ ସଂସାରର ଲୋଭ ଓ ଶ୍ରମକୁ ଛାଡ଼ି ସତ୍ୟ ସୁଖ ପାଇଥାନ୍ତି। ଅର୍ଥାତ୍ ଆଗର କର୍ମର ଫଳ ଅନ୍ୟମାନଙ୍କୁ ମିଳିବା ସତ୍ତ୍ୱେ ଯେ ପ୍ରାଣୀ ମୁକୁନ୍ଦଙ୍କ ଭକ୍ତିରେ ନିରତ ରହନ୍ତି ସେମାନଙ୍କ ସତ୍ୟ ସୁଖ ଅବିଚଳ ହୁଏ।